ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ସ୍ୱର୍ଗତ ଅଭିନେତା ମିହିର ଦାସଙ୍କର ସାନ ପୁଅ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ସାନ ପୁଅ ଅକ୍ଳାନ୍ତ ଦାସ ଗତକାଲି ରାତିରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସମୟରେ କଟକର ସତୀ ଚୌରାଠାରେ ତାଙ୍କର ଶେଷ କାର୍ଯ୍ୟ ସମାପନ କରାଯାଉଛି। ରିପୋର୍ଟ ମୁତାବକ ଗତକାଲି ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସଙ୍କର ଲିଭର ଜନିତ ସମସ୍ୟା କାରଣରୁ ଶେଷ ନିଶ୍ୱାସ ତ୍ୟାଗ ହୋଇଛି ଏବଂ ଏହି ଖବର ଆସିବା ପରେ ସବୁଠି ଶୋକ ଲହରୀ ଖେଳିଯାଇଛି। ଏହି ସମୟରେ ତାଙ୍କର ବଡ଼ ଭାଇ ଅମ୍ଳାନ ଦାସ ନିଜର ଆଗାମୀ ଫିଲ୍ମର ସୁଟିଂରେ ବାଲୁଗା ଚିଲିକାର ବାଲୁଗାଁଠାରେ ରହିଥିଲେ ଏବଂ ଏହି ଖବର ପାଇବା ପରେ ରାତି ଅଧରେ ରାତି 3ଟା ସମୟରେ ଆସି ଘରେ ପହଞ୍ଚିଥିଲେ। ନିଜର ଭାଇ ପାଖରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାନ୍ଦୁଥିବା ନଜର ଆସିଥିଲେ ଏବଂ ମୁଖାଗ୍ନି ଦେଇଛନ୍ତି ବଡ଼ ଭାଇ ଅମ୍ଳାନ ଦାସ। ବର୍ତ୍ତମାନ ସମୟରେ ଆପଣମାନେ ତ ସମସ୍ତେ ଜାଣିଥିବେ କି ବଡ଼ ଦୁଃଖଦାୟକ ଖବର ଯାହା ରହିଛି, ଗତ ବର୍ଷ ମିହିର ଦାସ ଜାନୁଆରୀ 11 ତାରିଖରେ 2022 ଜାନୁଆରୀ 11 ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ ଏବଂ ତାଙ୍କର ସାନ ପୁଅ ଯିଏକି ଅକ୍ଳାନ୍ତ ଦାସ ସେ ମଧ୍ୟ 2023 ଜାନୁଆରୀ 24 ତାରିଖରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସବୁଠି ଶୋକ ଲହରୀ ଖେଳିଯାଇଛି। ବାପା ବର୍ତ୍ତମାନ ସମୟରେ ଯେଉଁଠି ଅଛନ୍ତି, ପୁଅ ମଧ୍ୟ ତାଙ୍କ ପାଖକୁ ଚାଲି ଯାଇଛନ୍ତି। କଟକର ସତୀଚୌରାଠାରେ ବାପାଙ୍କର ମଧ୍ୟ ଶେଷକୃତ୍ୟ ସମାପନ କରାଯାଇଥିଲା ଏବଂ ପୁଅର ମଧ୍ୟ ସେଇଠାରେ କରାଯାଇଛି। ମୁଖାଗ୍ନି ଦେଇଛନ୍ତି ବଡ଼ ପୁଅ ଅମ୍ଳାନ ଦାସ। ବର୍ତ୍ତମାନ ସମୟରେ ତାଙ୍କର ପରିବାର କହିଲେ ଆଉ ଅଛନ୍ତି ଅମ୍ଳାନ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଜଣେ କୁନି ପୁଅ। ଆପଣମାନେ ତ ଜାଣିଥିବେ କି ବହୁତ ଦିନ ପୂର୍ବରୁ ମିହିର ଦାସଙ୍କର ସ୍ତ୍ରୀ ଚାଲି ଯାଇଥିଲେ ଏବଂ ପୁଣି ବର୍ତ୍ତମାନ ସମୟରେ ମିହିର ଦାସ ଗୋଟିଏ ବର୍ଷ ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ତାଙ୍କର ସାନ ପୁଅ, ଯେଉଁ ଖବର ସବୁଠି ଶୋକ ଲହରୀ ଖେଳା ଦେଇଛି, ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତଙ୍କର ଆତ୍ମାର ସଦ୍ଗତି ହେଉ।